कौन पत्थर? रंगरंगिया मंडिया जाओ, रंगरंगिया मंडिया जाओ, मंडा मंडिया चलना, तिन्ने चखिया जरी सिर गुलो, भाई बहु खेलने मिला, एमिटी एमिटी हिला, रंगो रंगिया मंडिया जाओ को मंथा मंथिया चलना, चलना, तिन्ने चखिया जरी सिर गुलो, भाई बहु खेलना पिला। कहिले कहिले रंगा बोले 30 टका देबे हला तो हां हौ देखिबा आहे बंदई रघुनाथ अच्छा राजीव नेत्रपति राजहंस गमना रमण दासरथी बंदई रघुनाथ राजीव नेत्रपति राजहंस गमनां रमण दासरथी रघुवंश रतन मुकुट शिखामणि सुंदर तनु गोटि तमाल पुष्परिणि बिकच पंडरीक पराय बेनि आखि श्रीमुखे सोहे शोभा अखंड चंद्रमा की विक्रमसिंह भाय शोभित मझा गोटी गभीर हृत सरी सुंदर क्षीण गोटी निष्कलंक शरीर नीलंजनी वर शोभा कि इंद्र नीलमणि कि श्यामर भद्रुभा मंजुल पाद पद्म मंथर गति जानी कोटि काम मंदई कोदंड गंध पाणी अखंड सूर्य वंश मंडन पूर्ण हिंदु अवनी बनी तार जीवन प्राण बंधु कसावा साधारण विभूति विलेपन करी डाल कुढ़िया बचाई दुखे दिन करी धरी भल्लुक बानर संगे प्रीति प्रलय सिंधु जले पाषाणी पाणी पोती सभाजन मानंकु करिछि मुहि अळि दियंतु हरि बोलो मारंतु करताळि हरि बोलो हरि बोलो हरि बोलो हरि बोलो कि हेले कहले हरि बोलो हरि बोलो पक्को मैं जरा मगुसल मास्टर पक्को रबु केते कि अछल पाटे दे छि कार्तिक मास रे हरि बोलो सब दिन हम शिव मंदिर बुलाउ छ नक्षत्र तुंड पवित्र जदि हरि नाम ए तुंडटा पवित्र हबो जे हम हरि नाम धरिले तुंडटा पवित्र हे आइ रे पु मत्ता मांस खाइले तुंड पवित्र हबो अजज्ञ अरे तुंड केते अश्लील भाषा कहूची केते मद मांस भलो मंद खाइची ए तुंडटा पवित्र हबो केमिति हरि नाम धरिले तुंड पवित्र हे जीवो हस्त पवित्र जदि पुण्य नान पवित्र हबो जा भाग्य रे टंका टिके टिक टंका जदि दान करिबा राति पाहिले हातटा पवित्र हबो पाद पवित्र जदि तीर्थ स्नान ए पाद पवित्र हबो तीर्थ करियो को जदि हमें गमन करिबा पद यात्रा जदि करिबा ताले पादटा पवित्र हबो बोल बम जीवा हृदय पवित्र जदि दया भाव मनुष्य जीवन हृदय पाइछि जदि ए हृदय रे दया मन भाव दार नाही से गोटे हृदय रे लेखा जीव प्रति दया रखिया को पड़ी जीव प्रति जारा दया भाव थाई विष्णु बसि थांति ताहां कर दे भगवान ता प्रति दया रखिबे जार जदि दया भाव अछि अक्ष करंतु तेनु करी मो समस्त को अनुरोध करि कहउछि हम समस्त एक स्वर रे हरि बोल बोलियो एक कथा हां सभाजन मानंकु सभाजन मानंकु करूछि मुहि अळि दियंतु हरि बोल मारंतु करताळि हरि बोल मामा उसिंकु मु करूछि निवेदन दियंतु हुळहुळि प्रभुंकु गरि ध्यान जाउ सकल अरिष्ट
ଇଷ୍ଟ ପ୍ରଭୁଙ୍କ ନାମ ଗୋଟିଏ ହେଉ ଆମର ଇଷ୍ଟ ଯାଉ ସଫଳ ଇଷ୍ଟ ପୂର୍ଣ୍ଣ ହେଉ ଇଷ୍ଟ ପ୍ରଭୁଙ୍କ ନାମ ଗୋଟିଏ ହେଉ ଆମର ଇଷ୍ଟ ପ୍ରଭୁଙ୍କ ନାମ ଧରି ଭବୁ ହୋଇବା ପାରି ପ୍ରଭୁଙ୍କ ନାମ ଧରି ଭବୁ ହୋଇବା ପାରି ଯିବା ଏ ଭବ ସାଗରୁ ପାରି ହେ ନର ନାରୀ ଯିବା ଏ ଭବ ସାଗରୁ ତୋର ରୂପ ଦେଖିଦେଲେ ରେ ଲାଗୁଛି ତାଟକା ତୋ ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା ତୋର ରୂପ ଦେଖିଦେଲେ ରେ ଲାଗୁଛି ତାଟକା ତୋର ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା ଆରେ ପଚାରିବା ଲୋକ ସିନାରେ ଭାରି ସହଜ ଆଉ କହିବା ଲୋକର ଭାରି ପଡ଼ିବ ରସଣ ପିଆଜ ଆଲୋଚନା କରନ୍ତୁ ହେ ବିଦୁ ସଗଣ କେଡ଼େ ସୁନ୍ଦର ପଚାରିଛି ପ୍ରଶ୍ନ ହେ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ କୋ ମନ୍ଥ ମଥିଆ ଚଲା ଆଉ ତିନିଟା ଖଣ୍ଡିଆ ଦେଢ଼ଶୁର କୁଏ ଭାଇ ବୋ ଉଠେଲା ବେଲା ଏମିତି କେମିତି ତ ହୋଇନଥିଲା କାଘର ବିଷୟଟା ପଚାରି ଦେଲା ସଭା ମଧ୍ୟରେ ଆଗ ଦେବା ବୁଝାଇ ହବ କି ନାହିଁ ବାବୁ ଦେବୀ ହେ ଗଈ ବ୍ରହ୍ମାଙ୍କ ପୁତ୍ର ଆହେ ବ୍ରହ୍ମାଙ୍କ ପୁତ୍ର ହେ ନାରଦ ଜାଣ ଆଉ କିଏ ସତୀ ଅଛି ବୋଲି ଦେଲେ ଭାବିଣ ଆରେ ଲୁହାର ଚଣା ଧରି ନାରଦ ଗଲେ ଲୁହାର ଚଣା ଧରି ନାରଦ ଗଲେ ଆଜି ସତୀ ପରୀକ୍ଷା କରିବି ମନେ ଭାବିଲେ ଲୁହାର ଚଣା ଯଦି ଭାଜିବ ଜାଣ ଏ ଦୁନିଆରେ ସତୀ ହୋଇ ରହିବ ଗୁଣ ସେ କଥା ନାରଦ ମହର୍ଷି ବିଚାରି ଆରେ ଲକ୍ଷ୍ମୀଙ୍କ ପୁରକୁ ବାବୁ ଗଲେ ଚଳି ଲକ୍ଷ୍ମୀଙ୍କୁ ଯାଇ ପୁଣି ଚଣାଟି ଦେଲେ ଏ ଲୁହାର ଚଣା ତୁମେ ଭାଜିବ ହେ ବୋଇଲେ ଲୁହାର ଚଣା ଯଦି ଭାଜିବ ଜାଣ ଆଉ ଦୁନିଆରେ ସତୀ ହୋଇ ରହିବେ ଆପଣ ତାହା ଶୁଣି ଲକ୍ଷ୍ମୀ ଦେବୀ ଚଣାକୁ ନେଲେ ଗହଣା ହାଣ୍ଡିରେ ହେ ପକାଇ ଦେଲେ ସୁନା ଖଡ଼ିକାରେ ତ ଚଣା ଭାଜିଲେ କଦାପି ଚଣା ଭାବୁ ଭାଜିଲା ନାହିଁ ଆଉ ଅସତୀ ଲକ୍ଷ୍ମୀଙ୍କୁ ସେଇଠି କରିଲେ ଯାଇ ଆରେ ତତ୍ପରେ ନାରଦ ବିଚାର କରିଲେ ଆଉ ବ୍ରହ୍ମାଙ୍କ ଘର ସାବିତ୍ରୀ ପାଖକୁ ଗଲେ ସାବିତ୍ରୀଙ୍କୁ ଲୁହାର ଚଣା ଦେଲେ ବି ଜାଣ ଏଇ ଚଣାକୁ ଯଦି ତୁମେ ଏବେ ଭାଜିବ ଗୁଣ ଦୁନିଆରେ ସତୀ ହୋଇ ରହିବ ଜାଣ ତାହା ଶୁଣି ସାବିତ୍ରୀ ହେ ଚଣାକୁ ନେଲେ ଆଉ ଗହଣା ହାଣ୍ଡିରେ ନେଇ ପକାଇ ଦେଲେ ଆରେ ଭାଜି ଭାଜି ସାବିତ୍ରୀ ତ ଥକି ପଡ଼ିଲେ କଦାପି ଲୁହାର ଚଣା ଭାଜିଲା ନାହିଁ ସାବିତ୍ରୀ ଦେବୀ ଅସତୀ କରିଲେ ତହିଁ ଆରେ ଦୁଇ ଯାଜକକୁ ଆଉ ଅସତୀ କଲେ ପାର୍ବତୀଙ୍କ ପାଖକୁ ସେ ଚଳି ନଗଲେ ଶିବଙ୍କ ଘରଣୀ ପାର୍ବତୀ ହେ ଜାଣ ଲୁହାର ଚଣା ତୁମେ ଭାଜିବ ଗୁଣ ଲୁହାର ଚଣା ଯଦି ଭାଜିବ ଜାଣ ଦୁନିଆରେ ସତୀ ହୋଇ ରହିବେ ଆପଣ ତାହା ଶୁଣି ପାର୍ବତୀ ଦେବୀ ଚଣାକୁ ନେଲେ ଗହଣା ହାଣ୍ଡିରେ ତ ପକାଇ ଦେଲେ ଭାଜି ଭାଜି ବାବୁ ଥକି ପଡ଼ିଗଲେ କଦାପି ଲୁହାର ଚଣା ଭାଜିଲା ନାହିଁ ଅସତୀ ସେଇଠି ତାଙ୍କୁ କହିଲେ ଯାଇ
তিনি জাজাক পুনি অসতি হেলে দুনিয়ারে সতি কি অছি পচারু থুলে আচ্ছা সেতে বলে নারদ হে দেলে কহিনো আউ সতি অনুসয়া সতি বলি কহিলে পুন হই সতি অনুসয়া সতি বলি আউ দেলে কহিনো তিনি জাজাক সতি হইলে পুন চিন্তা করি বসি ছমতি দিদি চিন্তা করি বসি অছন্তি সে তিনি জন আরে চিন্তা করি বসি ছন্তি তিনি জন এ সত্য অনুসয়া সত্য কিমিতি হইলা পুন তিনি যা যাক চিন্তা করি গরি বসি ছন্তি বসছন্তি কিছু সময় পরে ব্রহ্মা বিষ্ণু শিব আসিলে লক্ষ্মী সরস্বতী লক্ষ্মী সাবিত্রী পার্বতী তো মন মারি কি বসছন্তি পচারিলে কাহি কি তুমি আজি মন দুঃখ করি কি বসছ সেতে লক্ষ্মী কইলে আমি তিনি দিন আগে অসতি হই গলু সতি অনুসয়া সতি হই গলা ভগবান বিষ্ণু কইলে সতি অনুসয়া সতি মন দুঃখ কর নাহি সেই সতি অনুসার সত্যত্বপূর্ণ আমি নষ্ট করি দেবি আরে ব্রহ্মা বিষ্ণু শিব বিচার করিলে সত্য নিশাক সত্য নষ্ট করি বইলে আরে ব্রাহ্মণ বেশকু প্রভু বলে ধারণ আউ ভিক্ষা মাগিবাকু প্রভু বলে গমন দেখ সত্য অনুসাঙ্গ পুরকু চলিলে যাই ভিক্ষাম দেহি ভিক্ষাম দই মাগিলে তহি কিয় অছ হে ভিক্ষা মুঠে দিয় বইলে ব্রাহ্মণ মানঙ্কর রডি শুনিন সতি অনুসয়া তো আসিলে পুন ভিক্ষা থালি ধরি হে আসিলে জান ভিক্ষা নিয়ম তু হে ভিক্ষুকি ব্রাহ্মণ সেতেবেলে ভগবান দেলে কহিন এপরি ভিক্ষা নেবু নাহি হে জান সত্য ন কলে ভিক্ষা নেবু তো নাহি তুম্ভ দুয়ারু আমি ফেরি বুঝাই সেতেবেলে সত্য নিশা দেলে কহিন আহে ব্রাহ্মণ যাহা মাগিব মুত করি বিধান সত্য সত্য বলি ত্রিবার আউ সত্য করিলে যাহা মাগিব ব্রাহ্মণ হে দেবী বইলে সেতেবেলে ভগবান বিষ্ণু দেলে কহিন ভিক্ষারে নাহি কিছি তো প্রয়োজন ভিক্ষারে নাহি কিছি তো প্রয়োজন তিনি জন আমি তো খাই বুঝাই আউ অন্ন পর শিব তুমে সতি হে তহি অন্ন যে দেবলে পর শিণ দেব আউ আমি তিনি জন খাই বুহাও দেখো খাই বসিবু আমি তো এ তিনি জন আউ উলগ্ন হই রহিব কহুছু তাপন আরে সতি অনুসয়কু এপরি হে দেলে কহিন উলগ্ন হই তুমে বসিব জান উলগ্ন শরীরকু দেখি খাইবু তারে মনটা আমার সন্তোষ হইব এ উলগ্ন শরীরকু তো দেখি রহিবু ভগবান বিষ্ণু কহিলে কিছু ভিক্ষার কিছু প্রয়োজন নাই তুমি অন্ন পরশিব আমি তিন জন ব্রাহ্মণ খাইবু উলগ্ন হইকি তুমি আম আগে বসিব এ উলগ্ন শরীরকু দেখিকি আমি খাইব আশ্চর্য হয়ে গেলে সতী অনুসয়া আরে মোর স্বামী তুমি বর্তমান সুদ্ধা ঘরে নাহান্তি সতী অনুসয়ার স্বামী হচ্ছে কে অত্রি ঋষি অত্রি ঋষি সত্য অনুসাঙ্গ স্বামী হচ্ছে অত্রি ঋষি ব্রহ্মদেবঙ্কর পুত্র বিচার কলে অত্রি ঋষি তো ঘরে না কেবল সত্য অনুসায় অনেক কন করবি কাহিকি মু সত্য কলি মোর সত্যটা আজি নষ্ট কেটে কথা কলি বলি মনে ভাবিলে কাহিকি সত্য করিল বইলে স্বামী তো মোর এবে ঘরে নাহান্তি স্বামী তো মোর এবে ঘরে নাহান্তি এপরি ভিক্ষা এবে দেবি কেমিতি এপরি ভিক্ষা এবে দেবি কেমিতি
ଉଲଗ୍ନ ହୋଇ ଅନ୍ନ ପରସିବି ଜାଣ ଏ ଉଲଗ୍ନ ଧରି ଦେଖିଦେବେ ଜାଣ ଅସତି ମୁଁ ଏବେ ହୋଇ ଗୁଣ ବିଚାର କରୁ ବିଚାର କରୁ ଅଛନ୍ତି ହେ ସତି ଚିନ୍ତା କରି ମୁଣ୍ଡ ପୋତି ବସିଛନ୍ତି ଚିନ୍ତା କରି ମୁଣ୍ଡ ପୋତି ବସିଛନ୍ତି କିଛି ସମୟ ପରେ କହୁଛି ଜାଣ ତାଙ୍କର ସ୍ୱାମୀ ପୁଣି ଆସିଲେ ପୁଣ ଆରେ ସ୍ତ୍ରୀଙ୍କର ଚିନ୍ତା ଦେଖି ଆଶ୍ଚର୍ଯ୍ୟ ହୋଇଲେ ଏ ତିନି ଜଣଙ୍କୁ କାହିଁକି ଜଗାଇଛ ବୋଇଲେ ଅତ୍ରିଋଷି ଆସିକରି ପହଞ୍ଚିଗଲେ କହିଲେ ସତୀ ଏ ତିନି ଜଣ ବ୍ରାହ୍ମଣଙ୍କୁ ଘରେ ଜଗେଇକି ରଖିଛ ଏ ତିନି ଜଣ ବ୍ରାହ୍ମଣ କିଏ ତମେ ଆଜି କାହିଁକି ଦୁଃଖ ମନ କରିକି ବସିଛ ତମର ଆଜି ମୁଖଟି ମଳିନ ପଡ଼ିଯାଇଛି କାହିଁକି ଚିନ୍ତା କରିଛ ସତୀ ଅନୁସୟା ଅତ୍ରିଋଷି ପଚାରିଲେ ସେତେବେଳେ ଅତ୍ରିଋଷି କହିଲେ ସ୍ୱାମୀ ଆଜି ଏ ତିନି ଜଣ ବ୍ରାହ୍ମଣକୁ ମୁଁ କହିଦେଇଛି ମୁଁ ସତ୍ୟ କରିଦେଇଛି ଉଲଗ୍ନ ହେଇକି ମୁଁ ଅନ୍ନ ପରସିବି ସେମାନେ ମୋର ଉଲଗ୍ନ ଶରୀରକୁ ଦେଖିକି ଅନ୍ନ ଭକ୍ଷଣ କରିବେ ସତ୍ୟ ଅନୁସୟା ଯେତେବେଳେ ସ୍ୱାମୀକୁ ପ୍ରକାଶ କରିଦେଇଛନ୍ତି ଏହି ବାକ୍ୟଟି ସେତେବେଳେ ଅତ୍ରିଋଷି କହିଲେ ଚିନ୍ତା କାହିଁକି କରୁଛ ତମେ ତ ଖାଇବାକୁ ପଡିବ ସେମାନେ ଖାଇବେ ଗଲେ ଆଉ ଚିନ୍ତା କାହିଁକି କରିଛ ଦିଅ ଖାଇବାକୁ ଦିଅ ସେମାନେ ଜାଣିଦେଲେ ଅତ୍ରିଋଷି ଭଗବାନ ବିଷ୍ଣୁଙ୍କର ମାୟା ଆରେ ଅତ୍ରିଋଷି ସେତେବେଳେ ବିଚାର କଲେ ମାୟାର ଠାକୁର ଆସିଛ ବୋଇଲେ ମାୟା ଲଗାଇଛ କି ପ୍ରଭୁ ହେ ଜାଣ ବଡ ମାୟା ଏବେ କରିବି ମୁଁ ଜାଣ ଏପରି ଅତ୍ରିଋଷି ବିଚାର କଲେ କମଣ୍ଡଳରୁ ଛିଞ୍ଚି କମଣ୍ଡଳରୁ ବାରି ଛିଞ୍ଚି ନ ଦେଲେ ମନ୍ତ୍ର ପରି ବାରିକୁ ଛିଞ୍ଚି ନ ଦେଲେ ହେ ହଟିଆ ଠାକୁର ହଟି ହଟ ଲଗାଇବ କେତେ ତ ଏଥର ବାବୁ ମନ୍ତ୍ର ପଡି ଜଳ ତ ଛୁଚି ନ ଦେଲେ ଆଉ ଛୋଟ ଛୋଟ ପିଲା ହୋଇଲେ ମନ୍ତ୍ର ଜଳ ଯେ ତଳ ପଡି ନ ଗଲା ଆରେ ତିନି ଜଣ ଛୋଟ ଛୋଟ ପିଲା ହୋଇ ନ ଗଲା ବ୍ରହ୍ମା ବିଷ୍ଣୁ ଶିବ ପିଲା ହୋଇଗଲେ କୁଆ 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 ବୋଲି ବାବୁ କାନ୍ଦିଲେ ମା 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 ବୋଲି କାନ୍ଦିଲେ ଜାଣ ସେଇଠି କୋ ମା ବାବୁ ଅଛି ହେ ଶୁଣ ଖାଇବି ଖାଇବି ହେ ଦେଲେ କହିଣ ପିଲାଟା କିସ ବାବୁ ଖାଇବ ଗୁଣ ଅନ୍ନ ପରସିଲେ କି ଖାଇବ ଆଉ ଛୋଟ ଛୋଟ ପିଲା ହେଇଗଲେ ତାଙ୍କୁ ଯଦି ସତ୍ୟ ନିଶୟ ଅନ୍ନ ପରସିବା ପାଇଁ ସତ୍ୟ କରିଥିଲେ ତେଣୁକରି ସେମାନେ ଆଉ ଭାତ ଡାଲି ତରକାରୀ ଖାଇପାରିବେ ଅନ୍ନ ତ ଆଉ ଖାଇପାରିବେ ନାହିଁ ତେଣୁକରି ସତ୍ୟ ନିଶୟ କହିଲେ ମୁଁ ତ ସତ୍ୟ କରିଥିଲି ଏମାନଙ୍କୁ ଖାଇବାକୁ ଦେବା ପାଇଁ ବୋଲିକିରି ଏବେ ଛୋଟ ପିଲାମାନଙ୍କର ଆହାର ହଉଛି କଣ କ୍ଷୀର ଆରେ ମା ହୋଇ ସତ୍ୟ ନିଶୟ ରହିଲେ ଜାଣ ସ୍ତନମାନ ତାଙ୍କୁ ବାବୁ କରି ନ ଦେଲେ ସ୍ତନମାନ ତାଙ୍କୁ ବାବୁ ଦେଲେ କରିଣ ମା ହୋଇ ସତ୍ୟ ନିଶୟ ଦେଲେ ରହିଣ ସ୍ତନମାନ ବାବୁ ତାଙ୍କୁ କରିଣ ଦେଲେ ଯେତେ ଖାଇବା କଥା ଖାଅ ବୋଇଲେ ଯେତେ ଖାଇବା କଥା ଖାଅ ବୋଇଲେ ବୋଲେ ଏ ତ ଛୋଟ ଛୋଟ ପିଲା ହେଇଥିଲେ ସତ୍ୟ ନିଶୟ ସେଠି କହିଲେ ମୁଁ ତ ଖାଇବାକୁ ଦେବି ବୋଲି ସତ୍ୟ କରିଥିଲି ଖାଅ ତିନି ଜଣ ଯାକୁ କହିଲେ ଯେତେ ଖାଇବା କଥା ଖାଉ ଦଶ ମାସିଆ ପିଲା ନୁହଁ ସବୁ ଚାରି ମାସ ଛଅ ମାସ ପାଞ୍ଚ ମାସର ପିଲା ଏମିତି ପିଲା ହେଇଗଲେ ଭଗବାନ ବିଷ୍ଣୁ ଭଗବାନ ଶିବ ଭଗବାନ ବ୍ରହ୍ମା ସତ୍ୟ ଅନୁସାରେ କଣ କଲେ ସ୍ତନ୍ୟପାନ କରେଇଦେଲେ ଦେଖୁ ଦେଖୁ ଏମିତି କେତେ ଦିନ ବିତିଗଲା କେତେ ଦିନ ଏମିତି ବିତିଗଲା ଆଉ ନିଜ ନିଜର ସ୍ତ୍ରୀଙ୍କ ପାଖକୁ ଭଗବାନ ଫେରିପାରିଲେ ନାହିଁ ଲକ୍ଷ୍ମୀଙ୍କର ନୟନ ଟଳିଗଲାଣି ପାର୍ବତୀ ଶିବଙ୍କୁ ନ ଦେଖିଲେ କ୍ଷଣ ମାତ୍ରକେ ରହିପାରିବେ ନାହିଁ ଦେଖୁ ଦେଖୁ କେତେ ଦିନ ଏମିତି ବିତିଗଲା ଦେଖିଲେ ଯେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ବିଚାର କଲେ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ବିଚାର କଲେ ଏ ସତ୍ୟ ନିଶଙ୍କ କାଳେ ଆମ ସ୍ୱାମୀମାନଙ୍କୁ ଇଏ ରଖି ପକେଇଲେ ଚାଲ ତିନି ଜଣ ଯାକ ଘଡ଼ି ହେଇକିରି ଯିବା ଆମ ସ୍ୱାମୀକି ମାଗିକିରି ଆଣିବା ଜଣା ପଡ଼ିଗଲା ସେ ରଖି ପକେଇଲେ ଆରେ ତିନି ଜଣ ଯାକ ସାଙ୍ଗ ହୋଇଲେ ଜାଣ ସତ୍ୟ ନିଶଙ୍କ ଘରକୁ କଲେ ଗମନ ସତ୍ୟ ନିଶଙ୍କ ଘରକୁ ହେ କଲେ ଗମନ ଯାଇ ଦେଖ ପଚାରୁଛନ୍ତି ହେ ଗୁଣ
आमो स्वामी कोठी एबे रखी छपुना स्वामी को दे दियो एबे बहन स्वामी को दे दियो एबे बहन तीन जन खुशी तो होई उपुन सेते बले सती अनिश्चय देले कहिना तुमरो स्वामी नाम को हम दुपुन सेतेले लक्ष्मी कहिले मोर स्वामी होचंदि भगवान विष्णु सेतेले लक्ष्मी कहिले मो स्वामी होचंदि भगवान विष्णु पार्वती कहिले मो स्वामी होचंदि भगवान शिव सावित्री कहिले मो स्वामी होचंदि ब्रह्मदेव आज्ञा सेतेले ଆଜ୍ଞା ସେତେବେଳେ ସତ୍ୟ ଅନୁସାର କହିଲା ରେ ମୋର ଭାଗ୍ୟ ନାହିଁ ମୋ ଘରକୁ ଭଗବାନ ବିଷ୍ଣୁ ଆସିନାହାନ୍ତି ବ୍ରହ୍ମା ଆସିନାହାନ୍ତି ଶିବ ଆସିନାହାନ୍ତି ମୁଁ ଗୋଟେ ହତଭାଗିନି ମୋ ଘରକୁ ଏ ଭଗବାନ ବିଷ୍ଣୁ କେମିତି ଆସିବେ ସେ ଆସିନାହାନ୍ତି ମନା କରିଦେଲେ ସେତେବେଳେ ଲକ୍ଷ୍ମୀ କହିଲେ ଭଗବାନ ବିଷ୍ଣୁ ଆସିନାହାନ୍ତି ଯେ ଆଉ ଆପଣଙ୍କ ଘରକୁ ତିନି ଜଣ ବ୍ରାହ୍ମଣ ଆସିଥିଲେ ନା ସେତେବେଳେ ସତ୍ୟ ନିଶା କହିଲେ ହଁ ତିନି ଜଣ ବ୍ରାହ୍ମଣ ଆସିଥିଲେ କିନ୍ତୁ ଭଗବାନ ବ୍ରହ୍ମା ବିଷ୍ଣୁ ଆସିନାହାନ୍ତି ସେଇ କଥାଟି ସତ୍ୟ ନିଶା ଯେତେବେଳେ ବ୍ରାହ୍ମଣ ବୋଲିକି କହିଦେଲେ ସେତେବେଳେ ଲକ୍ଷ୍ମୀ କହିଲେ ସେ ତିନି ଜଣ ବ୍ରାହ୍ମଣ ହଉଛନ୍ତି ଆମ ମାନଙ୍କର ସ୍ୱାମୀ କୋଉଠି ରଖିଛ ଦେଇଦିଅ ଆମ ସ୍ୱାମୀକି ଦେଇଦିଅ ବିକଳ ହେଇକି ମାଗିଲେ ସେତେବେଳେ ସତ୍ୟ ନିଶା କହିଲେ ତମର ସ୍ୱାମୀ ସେ ତିନି ଜଣ ବ୍ରାହ୍ମଣ ଯଦି ସେ ତିନି ଜଣ ବ୍ରାହ୍ମଣ ସ୍ୱାମୀ ବୋଲିକି କହୁଛ ପିଲା ହେଇକି ଆଜି ଶୋଇଛନ୍ତି ମୁଁ ମା ହେଇକି ତାଙ୍କୁ ସ୍ତନପାନ କରୁଛି କେତେ ଦିନ ହେଲା ମୋ କୋଳରେ ଏମାନେ ଶୋଇକିରି ଅଛନ୍ତି ଛୋଟ ଛୋଟ ପିଲା ହେଇଯାଇଛନ୍ତି ଏମାନେ ବୁଢାରୁ ଏବେ ହେଲେ ପିଲା ତେଣୁକରି ତମର ସ୍ୱାମୀ ବୋଲି ଯଦି କହୁଛ ତମ ସ୍ୱାମୀକି ଚିହ୍ନିକିରି ନିଅ ଯିଏ ଯାହା ସ୍ୱାମୀକି ଚିହ୍ନିକିରି ନଉଛନ୍ତି ବାବୁ ସେତେବେଳେ କା ସ୍ୱାମୀକୁ କେହି ମଧ୍ୟ ଚିହ୍ନି ପାରିଲେ ନାହିଁ ମାଙ୍ଗାରା ପଚାରିଥିଲା ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚାଲା ତିନିଟା ଖଣ୍ଡିଆ ଦେଢ଼ଶୂରକୁ ଭାଇ ହଉଥିଲା ଆରେ ସେଇ କଥାଟା ଏବେ ଆସିଗଲା ବୁଝିଲୁ ଆରେ ସତ୍ୟ ଅନୁସୟା ଘରେ ଆରେ ସତ୍ୟ ଅନୁସୟାଙ୍କର ଘରେ ହୋଇଛି ଜାଣ ଆରେ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚଲା ତିନିଟା ଖଣ୍ଡିଆ ଦେଢ଼ଶୂରକୁ ଭାଇ ହଉଥିଲା ବେଲା ବାବୁ କିଏ କା ସ୍ୱାମୀଙ୍କୁ ଚିହ୍ନି ପାରିଲେ ନାହିଁ ଆଉ ଛୋଟ ଛୋଟ ବ୍ରହ୍ମା ବିଷ୍ଣୁ ଶିବ ଯେ ହୋଇଥିଲେ ପାର୍ବତୀ ମାତା କାଉଳି ହୋଇଲେ ପାର୍ବତୀ ମାତା କାଉଳି ହୋଇଲେ ଭଗବାନ ବିଷ୍ଣୁଙ୍କୁ ଧରି ପକାଇଲେ ଏଇଟା ମୋର ସ୍ୱାମୀ ବୋଲିଲେ ଜାଣ ବିଷ୍ଣୁଙ୍କୁ କୋଳ କରି ତ ଘେନିଲେ ପୁଣ ଦେଖିଲା ବେଳକୁ ଦେଖିଲା ବେଳକୁ ତ ବିଷ୍ଣୁ ଭଗବାନ ପାର୍ବତୀ ତାଙ୍କୁ ଘେନିଛନ୍ତି ହେ ପୁଣ କିଏ କାହାକୁ ଚିହ୍ନି ପାରିଲେ ନାହିଁ ଓଲଟ ପାଲଟ ହେ ହୋଇଲା ଭାଇ ଆଉ ଚିନ୍ତା ନାହାନ୍ତି ପାର୍ବତୀ ଧରିଦେଲେ ଭଗବାନ ବିଷ୍ଣୁଙ୍କୁ ଏଇଟା ଆଗ ମୋର ଗୋଟେଟା ଜାଗା ଧରି ପକେଇଲେ କିନ୍ତୁ ଚିହ୍ନି ପାରୁନାହାନ୍ତି ଛୋଟ ପିଲାଟା କିଏ କାହାକୁ ଚିହ୍ନି ପାରୁନାହାନ୍ତି ସେତେବେଳେ ଅତ୍ରି ଋଷି ହସୁଛନ୍ତି ଭଲ ଲୀଳା ଲଗେଇଛ ପ୍ରଭୁ ବାବୁ କିଏ କାହାକୁ ଯେତେବେଳେ ଚିହ୍ନି ପାରିଲେ ନାହିଁ ସ୍ୱାମୀ କି ସ୍ତ୍ରୀ ମାନଙ୍କୁ କେହି ନ ଚିହ୍ନି ପାରିବାର ବିଚାର କଲେ ଆମେ ଜାଣିବା କେମିତି କଣ କରିବା ଏଇଠି ଇଏ ଯୋଉ ପଚାରିଥିଲା ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚଲା ତିନିଟା କଣ୍ଡିଆ ଦେଢ଼ଶୂରକୁ ଭାଇ ବୋଉ ଉଠେଲା ବୋଲେ ଭାଇ ବୋଉ ହେଲେ କିଏ ପାର୍ବତୀ ତିନିଟା ଖଣ୍ଡିଆ ଦେଢ଼ଶୂର ହେଲେ ଭଗବାନ ବିଷ୍ଣୁ ଛୋଟ ପିଲାଟି ହେଇଥିଲେ ତିନିଟା ଖଣ୍ଡିଆ ଦେଢ଼ଶୂର ହେଲେ ଭଗବାନ ବିଷ୍ଣୁ ଭାଇ ବୋଉ ହେଲେ ଏଠି ପାର୍ବତୀ ଶେଷକୁ ବିରକ୍ତ ହେଇଗଲେ କିଏ କାହାକୁ ଚିହ୍ନି ପାରିଲେ ନାହିଁ ପୁଣି ଅତ୍ରି ଋଷି କଣ କଲେ ଆରେ ପୁଣି ଏକ ମଣ୍ଡଳ ଜଳ ବାହାର କଲେ ମନ୍ତ୍ରକୃତ ଜଳ ପୁରେ ଛିଞ୍ଚିଣ ଦେଲେ ମନ୍ତ୍ରକୃତ ଜଳ ପୁରେ ଛିଞ୍ଚିଣ ଦେଲେ ମନ୍ତ୍ରକୃତ ଜଳ ଯାଇ ପଡ଼ିଲା ଜାଣ ସାଙ୍ଗେ ସାଙ୍ଗେ ନିଜ ରୂପ ହୋଇଲେ ପୁଣ ଯିଏ ଯା ରୂପକୁ ପୁଣି ଫେରି ପାଇଲେ ଯିଏ ଯାର ସ୍ୱାମୀକୁ ତ ଚିହ୍ନି ପାଇଲେ ଯିଏ ଯାର ସ୍ୱାମୀକୁ ତ ଚିହ୍ନି ନ ନେଲେ ପାର୍ବତୀକି ଧରିଦେଲେ ଶିବ ଭଗବାନ ବୋଲେ କ୍ଷଣକ ମାତ୍ରକେ ଛାଡ଼ିବନି ଭଗବାନ ଶିବ କାଉଳି ହେଇକିରି ପାର୍ବତୀକି ଯାଇକିରି ଧରି ପକେଇଲେ ହଇଏ କେତେ ଦିନ ହେଲା ଅନ୍ତର ହେଇଯାଇଥିଲେ ଲକ୍ଷ୍ମୀ ଧରି ପକେଇଲେ ଭଗବାନ ବିଷ୍ଣୁଙ୍କୁ
ଆରେ ବ୍ରହ୍ମଦେବ ଧରି ପକେଇଲେ ମାତା ସାବିତ୍ରୀ, ଯିଏ ଯା ସ୍ୱାମୀକୁ ଚିହ୍ନି ପାରିଲେ ଛଅ ଜଣ ଯାକ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ଅତ୍ରିରୁ ସେପଟେ ଠିଆ ହେଇଛନ୍ତି, ସତ୍ୟନୁ ସେପଟେ ଠିଆ ହେଇଛନ୍ତି। ସେତେବେଳେ ବ୍ରହ୍ମଦେବ ବିଚାର କଲେ, ଆମେ ପୁଅ ହେଇକି କେତେ ଦିନ ହେଲା ତାଙ୍କର ସ୍ତନ ଖାଇକରି ରହିଲୁ, ଯଦି ଆମେ ଏମିତି ଚାଲିଯିବା ଘରୁ ଆମେ ତ ଋଣୀ ହେଇଯିବା ନା, ଋଣୀ ହେଇଯିବା। ତେଣୁକରି ବ୍ରହ୍ମା ବିଷ୍ଣୁ ଶିବ ବିଚାର କଲେ, ନା ସେ ଆମର ମା ହେଇକିରି ଆମକୁ ପାଳନ କଲେ, ଆମେ ତାଙ୍କର ପୁଅ ହେଇକରି ରହିଯାଇଥିଲେ, ତେଣୁକରି ଯିବା ପୂର୍ବରୁ, ଆଜି ଅତ୍ରିରୁ ଯିବା ପୂର୍ବରୁ ସତ୍ୟ ଅନୁସାରେ ଗୋଟେ ଜିନିଷ ଦେଇକରି ଯିବା। କି ଜିନିଷଟେ ଦେଲେ? ଅମଳାନ ବସ୍ତ୍ରଟି ଦେଲେ, କହିଲେ ସତୀ ଧନ୍ୟ ତମର ପତିଭକ୍ତି, ତମ ଭଳି ଏ ପତିଭକ୍ତି ସଂସାରରେ ମଧ୍ୟ କେହି ମଧ୍ୟ ନାହାନ୍ତି, ତେଣୁକରି ତମର ଏ ପତିଭକ୍ତି ଦେଖି ଆମେ ଯୋ ସନ୍ତାନ ହେଇକି ତମ କୋଳରେ ଆମେ ରହିଲୁ କେତେ ଦିନ ହେଲା, ଆମେ କାହିଁକି ଋଣୀ ହେବୁ, ଏ ଅମଳାନ ବସ୍ତ୍ରଟି ତୁମେ ରଖିଥାଅ। ବ୍ରହ୍ମା ବିଷ୍ଣୁ ଶିବ ସେ ଅମଳାନ ବସ୍ତ୍ରଟି ଦେଇଥିଲେ, ସେ ଅମଳାନ ବସ୍ତ୍ର ସତ୍ୟ ଅନୁସାରେ ରଖିଥିଲେ। ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ସେଇ ଭଗବାନ ବିଷ୍ଣୁ ରାଜା ଦଶରଥଙ୍କ କୋଳରେ ଜନ୍ମ ହେଲେ ରାମ ଅବତାରରେ, ରାଜା ଦଶରଥ ରାଜାଙ୍କର କୋଳରେ ଜନ୍ମ ହେଲେ ଭଗବାନ ବିଷ୍ଣୁ ରାମ ଅବତାରରେ, ସେଇ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କଣ କଲେ, ଆରେ ପିତୃ ସତ୍ୟ ପାଳି ରାମ ଗମିଲେ ବନ, ସଙ୍ଗତରେ ଭାଇ ଭାର୍ଯ୍ୟ ନେଲେ ଜାଣ, ସଙ୍ଗତରେ ଭାଇ ଭାର୍ଯ୍ୟ ନେଲେ ଜାଣ, ଆରେ ରାସ୍ତାରେ ଯେତେବେଳେ ତ କଲେ ଗମନ, ଆରେ ବନକୁ ଯିବା ସମୟ କହୁଛି ଜାଣ, ବାଟରେ ପଡିଲା ସେ ମଠଟି ପୁଡ, ଅତ୍ରି ଋଷିଙ୍କର ମଠ ବାଟରେ ପଡିଲା, ସେ ସତୀ ଅନୁସୟଙ୍କ ଘର ପଡିଲା ଜାଣ, ସେ ସତୀ ଅନୁସୟଙ୍କ ମଠେ ବାବୁ ରହିଲେ ପୁଡ। ପୁଣି ରାମଚନ୍ଦ୍ର ଯେତେବେଳେ ଦଶରଥ ରାଜାଙ୍କର କୋଳରେ ଜନ୍ମ ହେଲେ, ପିତୃସର୍ଯ୍ୟ ପାଳନ କରି ଭାଇ ଭାଇଙ୍କୁ ସଙ୍ଗତରେ ଘେନି ବନସ୍ଥକୁ ଯିବା ସ୍ଥଳରେ ସେଇ ଅତ୍ରି ଋଷିଙ୍କର ଆଶ୍ରମ ବାଟରେ ପଡିଲା, ସେ ଆଶ୍ରମ ଯେତେବେଳେ ବାଟରେ ପଡିଛି, ସତ୍ୟ ଅନୁସାରେ ଆଗେ ଟିକେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ବଢିଆ କଥାଟା ଆସିଲା, ରାସ୍ତାରେ ଯେତେବେଳେ ଏ ଅତ୍ରି ଋଷିଙ୍କର ଆଶ୍ରମଟା ପଡିଗଲା, ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଅହଙ୍କାରୀ ମାନଙ୍କର ଗର୍ବକୁ ଦହନ କରୁଛନ୍ତି, ଲକ୍ଷ୍ୟ କରନ୍ତୁ। ହେଲେ ସତ୍ୟ ଅନୁସାରେ ଗୋଟେ ମନରେ ଥିଲା ଯେ ମୋ ଭଳି ଆଉ ସତ୍ୟ ଦୁନିଆରେ କେହି ମଧ୍ୟ ନାହାନ୍ତି, ତେଣୁକରି ସତ୍ୟ ଅନୁସାରେ ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ତାଙ୍କର ଆଶ୍ରମରେ ଯାଇକିରି ଭଗବାନ ରାମଚନ୍ଦ୍ର କିଛି ଦିନ ରହିଲେ। ରାମଚନ୍ଦ୍ର ଯେତେବେଳେ ଅତ୍ରି ଋଷିଙ୍କର ଆଶ୍ରମରେ ରହିଛନ୍ତି, ମାତା ସୀତା ଦେବୀ କଣ କଲେ ନା, ରାମଚନ୍ଦ୍ରଙ୍କୁ ଯୋଉ ସେବା କରୁଥାନ୍ତି, ଯୋଉ ସେବା କରୁଥାନ୍ତି, ଯୋଉ ପତିଭକ୍ତି କରୁଥାନ୍ତି ସୀତା, ସତ୍ୟ ଅନୁସାରେ ଆସିକିରି ଦେଖିଲେ ସୀତାଙ୍କର ପତିଭକ୍ତି, ସୀତାଙ୍କର ପତିଭକ୍ତି ଯେତେବେଳେ ସତ୍ୟ ଅନୁସାରେ ଦେଖିଲେ, ସେ ନିଜକୁ ଧିକାର କଲେ, ବିଚାର କଲେ, ମୁଁ ଭାବୁଥିଲି ମୋ ଭଳି ଏ ପତିଭକ୍ତି ସଂସାରରେ କେହି ମଧ୍ୟ ଜାଣିନାହାନ୍ତି। ସେତେବେଳେ ସତ୍ୟ ଅନୁସାରେ ବିଚାର କଲେ, ମୁଁ ଭାବିଥିଲି ଯେ ମୋ ଭଳି ଏ ପତିଭକ୍ତିର ସଂସାରରେ କେହି ମଧ୍ୟ ଜାଣିନାହାନ୍ତି, ଦେଖିଲି ଯେ ସୀତା, ଏ ସୀତା ଯୋ ରାମଚନ୍ଦ୍ରଙ୍କୁ ସେବା କରୁଛି, ଆଠୁ ଆଉ ପତିଭକ୍ତି ସଂସାରରେ କେହି ମଧ୍ୟ ନାହାନ୍ତି। ନିଜକୁ ଧିକାର କରି ସତ୍ୟ ଅନୁସାରେ କଣ କଲେ ନା, ସୀତାଙ୍କୁ ସେ ଅମଳାନ ବସ୍ତ୍ରଟା ପ୍ରଦାନ କରିଦେଲେ।